Welcome to S P Education. ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ରୋଗ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 1 ନମ୍ବର, ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଉତ୍ତର ଠିକ୍। ଖ, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଉତ୍ତର ଭୁଲ। ଗ, ଧନୁଷ୍ଠାଙ୍କର ନ ହେବା ପାଇଁ ATS ଦିଆଯାଇଥାଏ। ଉତ୍ତର ଠିକ୍। ଘ, ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଉତ୍ତର ଠିକ୍। ଙ, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳକଣ୍ଠ ରୋଗ ହୋଇଥାଏ। ଉତ୍ତର ଭୁଲ। ଚ, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଉତ୍ତର ଠିକ୍। 2 ନମ୍ବର, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ରୋଗର ନାମ। କିପରି ବ୍ୟାପେ? ଯକ୍ଷ୍ମା। ଯକ୍ଷ୍ମା ବାୟୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ପ୍ଲେଗ୍ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। କ୍ୱାସିଅରକର ରୋଗର ଲକ୍ଷଣଗୁଡ଼ିକ କ'ଣ? ଉତ୍ତର 1 ପଏଣ୍ଟ, ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯାଏ। 2 ପଏଣ୍ଟ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। ଥାର୍ଡ଼ ପଏଣ୍ଟ, ମୁଣ୍ଡବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ଯାଏ। 4 ନମ୍ବର, ଠିକ୍ ଉତ୍ତରଟି ଉତ୍ତର ଚାରିପଟେ ଗୋଲ ବୁଲାଅ। କ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଉତ୍ତର ଗଭୀର ନଳକୂପ। ଖ, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। ଉତ୍ତର ହଇଜା। 5 ନମ୍ବର, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ଜଳ। ହଇଜା ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ୍ ଦ୍ୱାରା ବ୍ୟାପିଥାଏ। ମଶା ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଦ୍ୱାରା ବ୍ୟାପିଥାଏ। ମାଛି ଝାଡ଼ା, ବାନ୍ତି, ହଇଜା ଦ୍ୱାରା ବ୍ୟାପିଥାଏ। 6 ନମ୍ବର, ଟୀକା କାହିଁକି ନିଆଯାଏ? ଉତ୍ତର ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେଗୁଡ଼ିଏ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। 7 ନମ୍ବର, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସରେ ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି କାହିଁକି? ଉତ୍ତର ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। 8 ନମ୍ବର, ଚିନ୍ତା କରି ଲେଖ। କ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବା? 1 ପଏଣ୍ଟ, ଧନୁଷ୍ଟଙ୍କାର ରୋଗର ବୀଜାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। 2 ପଏଣ୍ଟ, ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS anti tetanus serum ନେବା ଦରକାର। ଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଉତ୍ତର ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ କୁଲେକ୍ସ ମଶା କାମୁଡ଼ିଲେ ବାତଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ଗ, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଉତ୍ତର ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର ଓ ପନିପରିବା, ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ଘ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଉତ୍ତର ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଉତ୍ତର: ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରେ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ବିଟ୍ 1, ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। 2 ପଏଣ୍ଟ, ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। ଥାର୍ଡ଼ ପଏଣ୍ଟ, ରୋଗୀର ଛେପ ଖଙ୍କାର ଏଣେତେଣେ ନ ପକାଇ ଗୋଟିଏ ପାତ୍ରରେ ପୋତିଦେବା ଦରକାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।